କଳା ବର୍ତ୍ତମାନ ଫାଙ୍କା କରୁଛି, କି ଆସିବ ଯଦି ଫେସା ହେବ ନହେଲେ ନାହିଁ ବନ୍ଦ ହେବ ଆଉ, ଆଜି ପାଇଁ ବନ୍ଦ ହେଇଯିବ ଆଉ। ବେପାର ନାହିଁ ଆଜ୍ଞା, ସେଇଟା ଆମାଜନ୍ର ସେଇଟା ଲାଗିଛି ସ୍କାନର ଯେଉଁ ଗୋଟେ ବି ମେସେଜ କରୁନାହାନ୍ତି କେହି, କିଛି ଆପଣଙ୍କୁ ମୋ ଆବାଜ ଠିକ୍ସେ ଆସୁଛି କି ନାହିଁ କମେଣ୍ଟ କରିଦିଅ ଟିକେ। ଗୋଟେ ଲାଇକ୍ କରିଦିଅ ପ୍ଲିଜ୍, ମୋ ପାଇଁ ନହେଲା ନାହିଁ ଗୋଟେ ଯେଉଁ ଛୋଟ ବିଜନେସ୍ ପାଇଁ ଗୋଟେ ଲାଇକ୍ କରିଦିଅ। ମୋ ଭଏସ୍ଟା ଆସୁଛି କି ନାହିଁ କମେଣ୍ଟ କରିଦିଅ ଟିକେ। ଲୋକଙ୍କ ପାଇଁ ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି, ବେପାର ମଧ୍ୟ ନାହିଁ ଦେଖିପାରୁଥିବେ ବର୍ତ୍ତମାନ ସେ ଅବ୍ୟବସ୍ଥା, ଧାନ ପେଶା ହେଲା ଏଇଟା ବନ୍ଦ ହେଇନି ଆଉ ନାହିଁ ଧାନ, ଯିଏ BPL ଚାଉଳ ମିଳୁଛି ଲୋକ ଖାଉଛନ୍ତି, ଧାନ ପାନ ନାହିଁ, ଗହମ ବି ନାହିଁ, କିଛି ନାହିଁ, ବେପାର ପୁରା ମାନ୍ଦା। ଲାଇଭ୍ କି ଆସୁଛନ୍ତି ପଳାଉଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅ ଭାଇମାନେ, ଗୋଟେ ଗୋଟେ ଲାଇକ୍ କରିଦିଅ, ଏପର୍ଯ୍ୟନ୍ତ ଗୋଟେ ବି ଲାଇକ୍ ହେଲାନି ଆଜ୍ଞା। ମୋ ଆବାଜ ଠିକ୍ସେ ଆସୁଛି କି ନାହିଁ?